ତନ ମନ ଗଗନ ସବୁ ଶ୍ରୀରାମମୟ, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ରାତି ପାହିଲେ ଉତ୍ସବ ମୁଖର ହେବ ସାରା ଭାରତ। କାଶ୍ମୀରରୁ କନ୍ୟାକୁମାରୀ, କଚ୍ଛରୁ କାମରୂପ, ସବୁଠି ଅଦ୍ଭୁତ ଆଧ୍ୟାତ୍ମିକ ପରିବେଶ। ଶ୍ରୀରାମ ନବମୀର ପୂର୍ବ ସନ୍ଧ୍ୟାରେ ଆଗେଇ ଚାଲିଛି ପ୍ରସ୍ତୁତି ପର୍ବ, ଆଉ ଏହା ଭିତରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଶ୍ରୀରାମଙ୍କ ଜନ୍ମଭୂମି ପବିତ୍ର ଅଯୋଧ୍ୟା ନଗରୀ। ଚଳିତ ବର୍ଷର ରାମନବମୀ ଅଯୋଧ୍ୟା ପାଇଁ ଖୁବ୍ ଖାସ୍, କାରଣ ଆସନ୍ତା ବର୍ଷ ପ୍ରତିଷ୍ଠା ହେବାକୁ ଯାଉଛି ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଭବ୍ୟ ମନ୍ଦିର। ତେଣୁ ଏବର୍ଷର ରାମନବମୀକୁ ସ୍ୱତନ୍ତ୍ର ଭାବରେ ଅଯୋଧ୍ୟାରେ ପାଳନ ପାଇଁ ବଡ଼ ପ୍ରସ୍ତୁତି କରିଛନ୍ତି ଯୋଗୀ ସରକାର। ଶ୍ରୀରାମନବମୀ ଅବସରରେ ରାମାୟଣ କନକ୍ଲେଭ ସହିତ ମଞ୍ଚସ୍ଥ ହେବ ରାମଲୀଳା, ଏଥିସହ ସରଜୁ ଘାଟରେ ମଧ୍ୟ ହୋଇଛି ଭବ୍ୟ ପ୍ରସ୍ତୁତି। ପବିତ୍ର ଶ୍ରୀରାମ ନବମୀ ପାଇଁ ଭୁବନେଶ୍ୱର ରାମ ମନ୍ଦିରରେ ମଧ୍ୟ ଚାଲିଛି ବଡ଼ ପ୍ରସ୍ତୁତି। ଗୁରୁବାର ଭୋର 4:30 ମଙ୍ଗଳ ଆଳତୀ ପରେ ଦଶରଥ ନନ୍ଦନଙ୍କ ଦର୍ଶନର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ସକାଳ 7:00 ଶୃଙ୍ଗାର ଆରତୀ ପରେ ସକାଳ 10:00 ରାମଚରିତ ମାନସ ନବାହ୍ନ ପାରାୟଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଭଜନ କୀର୍ତ୍ତନ ପରେ ମଧ୍ୟାହ୍ନ 12:00 ରାମଲାଲାଙ୍କ ଜନ୍ମୋତ୍ସବ ଆରତୀ ତଥା ଅଭିଷେକ କରାଯିବାର ନୀତି ନିର୍ଘଣ୍ଟ ହୋଇଛି। ପ୍ରାତଃ ଆମର 4:30 ମଙ୍ଗଳା ଆରତୀ ହେଇକରି ଆମର ନୀତି ଆରମ୍ଭ, ଭକ୍ତ ପାଇଁ ଦର୍ଶନ ଆମେ ଆରମ୍ଭ କରିଦେବୁ। ଶ୍ରୀରାମ ନବମୀ ପାଇଁ ଗେରୁଆମୟ ଭଦ୍ରକ ସହର ବିଭିନ୍ନ ୱାର୍ଡ଼ ପକ୍ଷରୁ ଚାଲିଥିବା ମେଢ଼ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଅନୁଷ୍ଠିତ ହେଉଛି ମହାଯଜ୍ଞ, ଚାଲିଛି 108 ହନୁମାନ ଚାଳିଶା ପାଠ। ଗୁରୁବାର ସକାଳୁ ସ୍ଥାନୀୟ ନେହେରୁ ଷ୍ଟାଡିୟମରୁ ନଗର ସଂକୀର୍ତ୍ତନରେ ବାହାରିବେ 75ରୁ ଉର୍ଦ୍ଧ୍ୱ ସୁସଜ୍ଜିତ ଶ୍ରୀରାମ ମେଢ଼। 12 କିଲୋମିଟର ଧରି ସହର ପରିକ୍ରମା କରିବ ନଗର ସଂକୀର୍ତ୍ତନ, ଏଥିରେ ସାମିଲ ହେବେ ଲକ୍ଷାଧିକ ଭକ୍ତ। ଯଜ୍ଞର କାଲି ପୂର୍ଣ୍ଣାହୁତି ହେବ, ପୂର୍ଣ୍ଣାହୁତି ପରେ ଏକ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଶ୍ରୀରାମ ନବମୀ ଉଦ୍ଦେଶ୍ୟରେ ବାହାରିବ, ଯେଉଁ ଶୋଭାଯାତ୍ରାରେ ଶତାଧିକ ମେଢ଼, ସୁସଜ୍ଜିତ ମେଢ଼ ବିଭିନ୍ନ ସାହି ବସ୍ତି ୱାର୍ଡ଼ରୁ ଆସିବ, ବିଭିନ୍ନ ବ୍ଲକ ପଞ୍ଚାୟତରୁ ଆସିବ। ଏ ମେଢ଼ ଶୋଭାଯାତ୍ରା ସ୍ଥାନୀୟ ନେହେରୁ ଷ୍ଟାଡିୟମରୁ ଅପରାହ୍ନ 3:00 ପୁରା ରାତି ସାରା 12 କିଲୋମିଟର ବ୍ୟାପୀ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହେବ। ସେହିପରି ବାଲେଶ୍ୱର ସ୍ତରରେ ଶ୍ରୀରାମ ସେନା ପକ୍ଷରୁ ରାଧାନାଥ ପଡ଼ିଆରୁ ବାହାରିବ ବିରାଟ ଶୋଭାଯାତ୍ରା, ହଜାର ହଜାର ଭକ୍ତ ସାମିଲ ହେବେ ଏହି ରାମନବମୀ ଶୋଭାଯାତ୍ରାରେ। ସ୍ୱରରୁ ଗୟାଧର ସାହୁ, ଭଦ୍ରକରୁ ଦୀପ୍ତି ରଞ୍ଜନ ସାହୁ, ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ସହ ଅଯୋଧ୍ୟାରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।